ବାଜି ତାକୁ ଗୋଟେ ତମେ ଗିରଫ କରିକି ନେଇଛ ନବୀନ ବାବୁ, ଏ ଡିଜି ଚିଫ୍ ସେକ୍ରେଟେରୀ ହୋମ୍ ସେକ୍ରେଟେରୀ, ସେ କେଉଁ ବାଜି ସାତ ଖଣ୍ଡ ହାଡ଼ ଆମ ଗୁଆଝର ଆସିକି ଆମ ପାଖେ ପହଞ୍ଚେ, ଗୋଟେ ମହାବୀରଙ୍କ ଭକ୍ତଟିଏ, ସେ ଯେତିକି ନୁହଁ ଟିକେ ତିନି ସେତି ଗପି ଦିଏ, ଯେତିକି ଜ୍ଞାନ ତାଠି ଅଛି ଚାରି ସେତିକି ଜ୍ଞାନ ସେ ଗପେ, ଆଉ ଯେତିକି ନାହିଁ ତାଠି ସାଧନା ଚାରି ସେତିକି ଗପେ, ଏତିକି ଦୋଷ ତା'ର, କିନ୍ତୁ ନିଷ୍ଠା ଅଛି, କୌଣସି କଦର୍ଯ୍ୟ ଜିନିଷ ବ୍ୟବହାର ସେ କରେନି, ଖୁବ୍ ଭଲ ଲୋକ, ତାକୁ ଗୋଟେ ଜେଲ୍ ଫେଲ୍ ପୁରା ଏଗୁଡ଼ା କାମ ନୁହେଁ, ପାଗଳ ତ ସିଏ ହେଇସାରିଲାଣି ଜେଲ୍ ରହି ରହିକି, ଆଉ ପାଗଳ କ'ଣ ହେବ, ଗୋଟେ ଭଲ ବାଜିଟାକୁ ତୁମେ ଯାଇ ଜେଲ୍ରେ ପୁରେଇ ଦେବ, ସେଇଟା କ୍ରାକ୍ ହେଇଯିବ ଆଉ, ଏଗୁଡ଼ା ଠିକ୍ ହେଉନି, ସାଧୁ ସନ୍ଥ ଲୋକଟା ତାକୁ ଗୋଟେ ନେଇ ଜେଲ୍ରେ କ'ଣ ରଖିବ,